କେନ୍ଦ୍ରାପଡ଼ାରେ ଯେଉଁ ରଥ ତୁଳସୀ ତୁଳସୀ କ୍ଷେତ୍ର ବଳଦେବ କ୍ଷେତ୍ର ବଳଦେବଜୀବ କ୍ଷେତ୍ର ଇଏ ରଥ ହେଉଛି ପୁରୀ ରଥଠୁ ବଡ଼ ବିଶ୍ୱର ସବୁଠୁ ବଡ଼ ରଥ କେନ୍ଦ୍ରାପଡ଼ା ବଳଦେବଜୀବ ରଥ ଇଏ ରଥକୁ ଜଗନ୍ନାଥ କାର୍ତ୍ତିକ ମାସରେ ଠିକ ହବିଷ ସମୟରେ ଶାଢ଼ୀ ପଠାନ୍ତି ପୌରାଣିକ କିମ୍ବଦନ୍ତୀ ଅଛି ଏବଂ ପ୍ରତିବର୍ଷ ପଠାଯାଏ ସେବାୟତମାନଙ୍କଠୁ ମୁଁ ଶୁଣିଛି ପୁରୀ ସେବାୟତଠୁ ଏବଂ ବଳଦେବଜୀଙ୍କ ସେବାୟତଙ୍କଠୁ ଖାଲି ସେତିକି ନୁହଁ ରାକ୍ଷୀ ପୂର୍ଣ୍ଣିମା ଦିନ ଜଗନ୍ନାଥ ମନ୍ଦିରରୁ ଜଗନ୍ନାଥ ପଠାନ୍ତି ତାଙ୍କ ବଡ଼ ଭାଇ ବଳଦେବଜୀଙ୍କ ପାଖକୁ ରାକ୍ଷୀ ସୁଭଦ୍ରା ଦେବୀ ପଠାନ୍ତି ଆମର କିମ୍ବଦନ୍ତୀ ଅଛି ମୁଁ ଭାବିନଥିଲି କାଲି ସେଠି କରୋନା ଏତେ କମ୍ ମାତ୍ର 4% ତେଣୁ ରଥ ଚାଲିବାରେ କୌଣସି ଅସୁବିଧା ନାହିଁ ପୃଥିବୀର ସବୁଠୁ ବଡ଼ ରଥ ବଳଦେବଜୀବ ରଥ କେନ୍ଦ୍ରାପଡ଼ା ରଥ କୋଭିଡ଼ ମାତ୍ର କରୋନା 4% ତା ମାନେ କିଛି ନୁହଁ ସେଠି ରଥ ଚାଲିଲେ କିଛି ଆପତ୍ତି ନାହିଁ ସେଠି ରଥ ଚାଲୁ ଆପଣଙ୍କର ବାରିପଦା ରଥ ଚାଲୁ ରଣପୁରରେ ରଥ ଚାଲୁ ଯେଉଁଠି କୋଭିଡ଼ କମିଯାଇଛି 4% 5% ସବୁଠି ରଥ ଚାଲୁ ଜଗନ୍ନାଥଙ୍କ ପ୍ରତି ସମସ୍ତଙ୍କର ରହିଛି ଭକ୍ତି ପୁରୀ ରଥ ପ୍ରତି ଯେମିତି ପୁରୀ ରଥ ହେଲା ବିଶ୍ୱ ରଥ କିନ୍ତୁ କେନ୍ଦ୍ରାପଡ଼ା ରଥ କମ୍ ନୁହଁ ସେ ହେଉଛି ବଡ଼ ବଡ଼ ଠାକୁର ବଳଦେବଜୀଙ୍କ ରଥ ପୃଥିବୀର ବଡ଼ ରଥ ସେ ରଥ ଚାଲିବା ପାଇଁ ସରକାର ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ ରଥ ବନ୍ଦ ନ ହଉ କୋଭିଡ଼ କମିଗଲାଣି ସେଇ ବଳଦେବଜୀଙ୍କ ଆଶୀର୍ବାଦରୁ କମି କମି ଯାଉଛି ସେଠି ଆହୁରି କମିଯିବ କିନ୍ତୁ ଆମ ଭୁବନେଶ୍ୱରରେ 40-42ଟା ରଥ ଚାଲେ ଇସ୍କନଙ୍କ ବିଷୟ ସେ ରଥ ବନ୍ଦ କରିବା ପାଇଁ ମୁଁ ଆପଣ ସରକାରଙ୍କୁ ଅନୁରୋଧ କରୁଛି କାରଣ ଆମର ବଢ଼ୁଛି 570 କାଲି ଆଜି 500 ଉପରେ କୋଭିଡ଼ ଚିହ୍ନଟ ହୋଇଛନ୍ତି ଆଜି ମଲଣି 4 ଜଣ ତେଣୁ ଭୁବନେଶ୍ୱର ଜଟଣୀ ଖୋର୍ଦ୍ଧା ବେଗୁନିଆ ବଲଗଡ଼ ବାଳକାଟି ବାଲିପାଟଣା ଏ ଅଞ୍ଚଳରେ ଯେଉଁ 40-45 ରଥ ଚାଲେ ନନ୍ଦନକାନନଠୁ ଆରମ୍ଭ କରି ଖୁଦିଆରୀ ଜଟଣୀ ରାମଚନ୍ଦ୍ରପୁର ଯେତେ ରଥ ଚାଲେ ଏ ରଥ ବନ୍ଦ କରିବା ପାଇଁ ସରକାରଙ୍କୁ ମୁଁ ଅନୁରୋଧ କରୁଛି।